ଆଜି ବି ନିରାଶ୍ରୟ ଏମିତି ଦୟନୀୟ ଅବସ୍ଥାରେ ସେ ଜୀବନ କାଟୁଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଅରଖପୁର ଗ୍ରାମ ପଞ୍ଚାୟତ ସୁର୍ଖାଦେଇପୁର ଗ୍ରାମର ପୁଷ୍ପଲତା ଦାସଙ୍କ ଅଭାବ ଅସୁବିଧାର କଥା। ବୟସ 70 ଟପିଲାଣି। ନା ପୁଷ୍ପଲତାଙ୍କୁ ପକ୍କା ଘର ଖଣ୍ଡେ ମିଳିଛି, ନା ମିଳୁଛି ବିଧବା ଭତ୍ତା। ଆହା ପଦେ କହିବାକୁ ନିଜର ବୋଲି କେହି ନାହିଁ। କିଛି ବର୍ଷ ତଳେ ପୁଷ୍ପଲତାଙ୍କ ସ୍ୱାମୀ ସାପ କାମୁଡ଼ାରେ ଅପମୃତ୍ୟୁର ଶିକାର ହୋଇଥିଲେ, ତାହା ପରଠୁ ସେ ନିରାଶ୍ରୟା। ପୁଷ୍ପଲତାଙ୍କ ରହିବା ଘର କହିଲେ ଝାଟି ମାଟିରେ ଗଢ଼ା ଭଙ୍ଗା ଚାଳ ଛପର ଘର, ଯାହାକୁ ପୁଣି ପଲିଥିନ୍ ହିଁ ସାହା ଭରସା, କାନ୍ଥ ଫାଟି ଆଁ କଲାଣି। କିନ୍ତୁ ଆଜି ବି ସେମିତି ଭଙ୍ଗା ଘର ସାଙ୍ଗକୁ ଉପରେ ପଲିଥିନ୍, ତାହାରି ତଳେ ଜୀବନ କାଟୁଛନ୍ତି ପୁଷ୍ପଲତା। ଦିନେ ଖାଇଲେ ଦିନେ ଉପାସରେ କଟୁଛି ଜୀବନ। ସାହି ଭାଇରେ କେବେ କେହି ଖାଦ୍ୟ ଟିକେ ଯୋଗାଇ ଦିଅନ୍ତି, ଏଭଳି ସ୍ଥିତିରେ ସରକାରୀ ସାହାଯ୍ୟ କହିଲେ କେଇ ମୁଠା ଚାଉଳ ହିଁ ସବୁକିଛି। ଏଭଳି ପରିସ୍ଥିତି ଭିତରେ କିଭଳି ଜୀବନ କାଟୁଛନ୍ତି ପୁଷ୍ପଲତା ଶୁଣନ୍ତୁ। ନାଇଁ ମୋତେ କିଛି ମିଳିନି। ଏଇ ମହଙ୍ଗା ଘର ଆଉ ସେଇଥିରେ ରହିଛି, ଆଉ କ'ଣ କରିବି? ନାଇଁ ଆଉ କେହି ନାହାନ୍ତି, ଏଇ ଛୁଆ ସବୁ ଆଣିଦେଉଛି। ଆଚ୍ଛା ଦେଉନାହାନ୍ତି କିଛି, ଆଉ କ'ଣ କହିବି? ଇଏ ପୁଷ୍ପଲତା ଦାସ ଯେ ମହିଳା, ତାଙ୍କର ଘର ନାହିଁ ଏବଂ ବାର୍ଦ୍ଧକ୍ୟ ଭତ୍ତା ନାହିଁ, ତାଙ୍କୁ ବହୁତ ପ୍ରକାର ଅସୁବିଧା ଅଛି। ତାଙ୍କ ସ୍ୱାମୀ ବି ସାପ କାମୁଡ଼ାରେ ମଲେ, ସେଥିପାଇଁ ବି କିଛି ଦୃଷ୍ଟିଗୋଚର କଲେନି, କୌଣସି ପ୍ରକାର ସରକାରୀ ସୁବିଧା ଏମାନଙ୍କୁ ମିଳୁନାହିଁ। ମୁଁ ବାରମ୍ବାର ଏ କଥାକୁ ତାଙ୍କୁ ବି 2-3 ଥର ନେଇକରି ଆମର ବଡ଼ଚଣା ବ୍ଲକକୁ ଯାଇଥିଲି, ବିଡ଼ିଓ ମହାସଂଘଙ୍କ ପାଖରେ ବି ନିବେଦନ କରିଛି ଏବଂ ସରପଞ୍ଚଙ୍କ ଦୃଷ୍ଟିଗୋଚର ବି କରିଥିଲି। ଏଥିପାଇଁ ଆମ ଗାଁର କିଛି ମୁଷ୍ଟିମେୟ ଲୋକ, ଯିଏକି ସରପଞ୍ଚଙ୍କ ପାଖ ଲୋକ ବୋଲି ହେଉଛନ୍ତି, ସିଏ ଏଟାକୁ ଜୋର ଜବରଦସ୍ତି କରୁଛନ୍ତି ଯେ ମୁଁ ବଞ୍ଚିତ ହେବା ପର୍ଯ୍ୟନ୍ତ ତୋତେ କରେଇଦେବିନି, ତୁ କଂଗ୍ରେସ ଲୋକ, ତେଣୁ ତାକୁ କରେଇ ଦେଉନାହାନ୍ତି ଆଉ। ଏଇଭଳି ଅବହେଳିତରେ ସେ ଲୋକଟେ ଅଛି ଆଉ। ସ୍ଥାନୀୟ ସରପଞ୍ଚଙ୍କ କେତେକ ମୁଷ୍ଟିମେୟ ଚେଲାଚାମୁଣ୍ଡା ଏହାକୁ ଘୋର ବିରୋଧ କରିବା ସହ ପୁଷ୍ପଲତାଙ୍କୁ କୌଣସି ଯୋଜନା ଯୋଗାଇ ଦିଆଯିବ ନାହିଁ ବୋଲି କହିଛନ୍ତି। ଏହି ସ୍ଥିତିରେ ପୁଷ୍ପଲତା ବାରମ୍ବାର ବ୍ଲକରେ ଅଭିଯୋଗ କଲେ ମଧ୍ୟ ଏହାର କୌଣସି ସମାଧାନ ହେଉନାହିଁ। ରାଜନୈତିକ ଆକ୍ରୋଶ କାରଣରୁ ପୁଷ୍ପଲତା ବାଛ ବିଚାରର ଶିକାର ହେଉଛନ୍ତି ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ବିଡ଼ିଓଙ୍କ ସମେତ ପ୍ରଶାସନିକ ଅଧିକାରୀ ଓ ରାଜନେତା ଚର୍ଚ୍ଚାକୁ ଆସିଛନ୍ତି। ସେପଟେ ପୁଷ୍ପଲତା ଆବେଦନ କଲେ ସହାୟତା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ମଣ୍ଡଳ ଅଧିକାରୀ କହିଛନ୍ତି। ତାଙ୍କର କେହି ନାହାନ୍ତି, ପୁଅ ବି କେହି ନାହାନ୍ତି, ସେ ଆଉ ତାଙ୍କ ସ୍ୱାମୀ ଯିଏ ଡେଟ୍ କରିଗଲେ, ଆଉ ସେ କିଛି ଖାଇବାକୁ ପାଉନାହାନ୍ତି। ଏ ଗାଁରୁ କିଏ କେମିତି ଆଣିକରି ଦେଉଛନ୍ତି ଖାଇବାକୁ? ଆଉ ତାଙ୍କର ଭର୍ତ୍ତା ବି କିଛି ଯୋଜନା ନାହିଁ, ଆଉ ଘର ବି ନାହିଁ, ସେଠି ସେ ଭଙ୍ଗା ଘରେ ରହୁଛନ୍ତି, ଆଉ କିଛି ସହଯୋଗ ନାହିଁ ଆଉ ସରକାର। ଯଦି ଆପ୍ଲାଏ କଲେ ଆମେ ତେବେ କେବେ ବଡ଼ଚଣା ବିଡ଼ିଓଙ୍କ ନିଦ ଭାଙ୍ଗୁଛି, କିଭଳି ପ୍ରଶାସନ ପୁଷ୍ପଲତାଙ୍କ ପ୍ରତି ଧ୍ୟାନ ଦେଉଛି, ଗରିବ ନିରାଶୟ ବିଧବା ପୁଷ୍ପଲତାଙ୍କୁ କେବେ ମିଳୁଛି ନ୍ୟାୟ, ତାହା ଦେଖିବା ପାଇଁ ବାକି ରହିଲା। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।